ଅଛନ୍ତି ମହାରାଜ। ବଡ଼ ବଡ଼ ମଣିଷ ଏ ଦୁନିଆରେ ନାହାନ୍ତି କେହି। ଆପଣଙ୍କ ରାଜ୍ୟର ସମସ୍ତ ରାଜ୍ୟ ପ୍ରଜା ଶାସନବାସ ସମୟ ଜାତି ପାଳନ କରି ନୂଆ ସୁଖରେ କାଳ ଯାପନ କରୁଛନ୍ତି। କେବେ କାହାର ଭିତ୍ତି ଅସୁବିଧା ରହିଲା କୁହନ୍ତୁ ମହାରାଜ, ଆପଣ କେଉଁ କଥା ଲାଗି ଚିନ୍ତା କରୁଛନ୍ତି? Solo Mohammed la canai sati Solo Mohammed la canai sati O cinta kursi dinorati Mohabi jeti Sabri namore, mohar priti
ସାହାଯ୍ୟଙ୍କରୁ ଗଣ୍ଡ ହେଲା ଏକମାତ୍ର କନ୍ୟା ସନ୍ତାନ ତାହା ଦେଇଛୁ ସାବିତ୍ରୀ ଏକଥା ମୁଁ ଶୁଣିବା ସାଙ୍ଗେ ଏ ସମାଜର ମଧ୍ୟ ସବୁ ଜାଣିବାକୁ ପାଇଲେ ଏଇ ଝିଅର ବିବାହ ନିମନ୍ତେ ଆପଣ ଚିନ୍ତା କରୁଛନ୍ତି କି ମହାମନ୍ତ୍ରୀ ତା ପାଇଁ Muji Jaman. ତା ପାଇଁ କୋଉଠି ମଧ୍ୟ ପ୍ରମାତ୍ର ଖୋଜି ସେଥିପାଇଁ ମୁଁ ଚିନ୍ତିତ କେଉଁ ମତେ କେଉଁ ଉପାୟ କରିବି ଏ କଥା ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ ମହାରାଜ ଝିଅ ସାବିତ୍ରୀର ନିମନ୍ତେ ଗୋଟାଏ ସ୍ୱୟଂବର ସଭା ଆୟୋଜନ କରନ୍ତୁ ଦେଶ ଓ ବିଦେଶର ରାଜକୁମାରମାନଙ୍କୁ ନିମନ୍ତ୍ରଣ କରନ୍ତୁ ଠିକ କହିଲେ ମହାମନ୍ତ୍ରୀ